ଶୀତ ଦିନେ ଘରେ ଘରେ ଗାଜର ହାଲୁଆ ବନିବା ତ ସୁନିଶ୍ଚିତ। କିନ୍ତୁ ବିନା ଗ୍ରେଟ୍ କରିକି ସହଜ ଉପାୟରେ କେମିତି ଗାଜର ହାଲୁଆ ବନେଇବେ ମୁଁ ଆପଣଙ୍କୁ ଏହି ଭିଡିଓରେ ଦେଖେଇବି। ଏଠି ମୁଁ ହାଫ୍ କେଜି ଗାଜର ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଗାଜର ନେଇପାରିବେ। ତ ମୁଁ ସବୁ ଗାଜରକୁ ପ୍ରଥମେ ଭଲସେ ଧୋଇ ନେଇଥିଲି। ତାକୁ ଏବେ ଗୋଟେ ପିଲର ସାହାଯ୍ୟରେ ଭଲ ଭାବରେ ପିଲ୍ କରିନେଉଛି। ତ ଗାଜର ପିଲ୍ ହେଇସାରିଲା ପରେ ତାକୁ ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଯେମିତି ମୁଁ ଏଠି ଭିଡ଼ିଓରେ ଦେଖେଇଛି। ହଁ, ମୁଁ କହିଥିଲି ନା ଆମେ ଗାଜରକୁ ଗ୍ରେଟ୍ କରିବାନି, ତାକୁ ବଡ଼ ବଡ଼ ପିସ୍ରେ କଟ୍ କରି ନେଇକି ତାପରେ ବନେଇବା। ଗାଜର ଗୁଡ଼ିକ ବଡ଼ ବଡ଼ ପିସ୍ରେ ତ କଟ୍ ହେଇଯାଇଛି। ଏବେ ଗୋଟେ ହେଭି ବଟମ୍ କଡ଼ାଇ ନେବା, ସେଥିରେ ଘିଅ ଗରମ କରିବା, ଦେନ୍ ଡ୍ରାଏ ଫ୍ରୁଟ୍ସକୁ ଆଡ୍ କରିକି ଭଲ ଭାବରେ ଭାଜି ନେବା। ତ ସବୁ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ କାଢ଼ିକି ସାଇଡ଼ରେ ରଖିବା। ଏବେ ସେମ୍ ପ୍ୟାନ୍ରେ କାଟିକି ରଖିଥିବା ଗାଜରକୁ ଆଡ୍ କରିକି 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପାଖାପାଖି 2 ରୁ 3 ମିନିଟ୍ ପରେ ମୁଁ ଏଠି ହାଫ୍ ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ଆଡ୍ କରିଛି। ଆପଣ ଚାହିଁଲେ ନର୍ମାଲ ମିଲ୍କ ବି ଆଡ୍ କରିପାରିବେ। ତ ଏକୁ ଏବେ ଘୋଡ଼େଇକି 15 ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ହଁ, ମନେ ରଖନ୍ତୁ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ତାକୁ ଗୋଳେଇବାକୁ ଜମା ବି ଭୁଲିବେନି, ନହେଲେ ତଳୁ ଲାଗି ଯାଇଥାଏ। ତ ଏବେ ଚେକ୍ କରିବା ଗାଜରଟି ସିଝିଛି କି ନାହିଁ। ଦେଖୁଛନ୍ତି ଗାଜର ପୁରା ଭଲ ଭାବରେ ସିଝି ଯାଇଛି। ଏଇ ଟାଇମ୍ରେ ଗୋଟେ ମ୍ୟାଶର ହେଲ୍ପରେ ତାକୁ ଭଲ ଭାବେ ମ୍ୟାଶ୍ କରିନେବା। ଏଠି ଆମେ ଯେତେ ପର୍ଯ୍ୟନ୍ତ ଗାଜର ଗୁଡ଼ିକ ମିଲ୍କ ସାଙ୍ଗରେ ମିକ୍ସ ନ ହେଇଛି ସେତେ ପର୍ଯ୍ୟନ୍ତ ମ୍ୟାଶ୍ କରିବା। ପାଖାପାଖି 5 ରୁ 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ ୟାର ଟେକ୍ସଚର ଏବେ ଚେଞ୍ଜ ହେଇଯାଇଛି। ସବୁଗୁଡ଼ିକ ଭଲସେ ମିକ୍ସ ହେଇଯାଇଛି। ଏହି ଟାଇମ୍ରେ ଚିନି ଆଡ୍ କରିବା ଆଉ କିଛି ଅଳେଇଚ ଗୁଣ୍ଡ ଆଡ୍ କରିବା। ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ଚିନି ନେଇପାରିବେ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖିବେ କି ତାର କଲର୍ ଚେଞ୍ଜ ହେଇ ଆସୁଛି। ଏହି ଟାଇମ୍ରେ ଖୋଆ ଆଡ୍ କରିବେ। ଖୋଆ ନଥିଲେ କଣ୍ଡେନ୍ସ ମିଲ୍କ ବି ଆଡ୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଯେତେ ପର୍ଯ୍ୟନ୍ତ ଖୋଆ ମେଲ୍ଟ ହେଇକି ଗାଜର ହାଲୁଆ ସାଙ୍ଗରେ ମିକ୍ସ ନ ହେଇଛି। ତ ଏହି ସମୟରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ୍ କରିବା। ଆଉ କିଛି ସମୟ କୁକ୍ କରିନେବା। ତ ଦେଖିବେ ଗାଜର ହାଲୁଆର କଲର୍ ଚେଞ୍ଜ ହେଇକି ଧୀରେ ଧୀରେ ଅରେଞ୍ଜ କଲର୍ ହେଇ ଆସିଲାଣି। ତ ଏହି ସମୟରେ ଆମେ 1 ଚାମଚ ଘିଅ ଆଡ୍ କରିକି ଆଉ କିଛି ସମୟ ଗୋଳେଇ ନେବା। ପାଖାପାଖି 5 ରୁ 10 ମିନିଟ୍ ପରେ ତଳୁ ଘିଅ ଛାଡ଼ିବା ଷ୍ଟାର୍ଟ କରିବ, ତ ଆପଣ ଜାଣିବେ କି ଗାଜର ହାଲୁଆ ରେଡି ହେଇସାରିଲାଣି। ଦେଖୁଛନ୍ତି କେତେ ସହଜ ଉପାୟରେ ଗାଜର ହାଲୁଆ ବନିକି ରେଡି ହେଇଗଲା, ଦ୍ୟାଟ୍ ବି ବିନା ଗ୍ରେଟ୍ କରିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିଦେବେ। ରହିଲି, ଦେଖାହବ ଆଉ ଗୋଟେ ଭିଡ଼ିଓରେ।